ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ବିରିୟାନୀ ହେବାର ଥିଲା, ସେଥିପାଇଁ ସବୁ କଟାକଟି ହେଇଚାଲିଛି। ପରିବା ସବୁ ଛଣା ହେବା ପାଇଁ ଟୁନା ଦାଦା ଆମର କାଟିଛନ୍ତି। ଆମ ଘର ପାଖରେ ଜଣେ ଦାଦା, ଆମର ଯେତେବେଳେ ବି ଫେଷ୍ଟିଭାଲ୍ ହୁଏ ରୋଷେଇବାସ କରନ୍ତି। ଆଉ ଏଠି ଆମେ ଆସିଗଲି ଖାଇବା ପାଇଁ, ଭୋକ ଜବର ହେଇଥିଲା। ଅଧା ଅଧି ଲୋକ ଖାଇଲା ପରେ ବିରିୟାନୀ ଆଉ ଏତିକି ହିଁ ବଞ୍ଚିଥିଲା, ଆମେ କେହି ଭାଇ ଭଉଣୀ ଖାଇନଥିଲୁ। ତ ଏଠି କଚମ୍ବର ହେଇକି ବି ଥୁଆ ହେଇଯାଇଥିଲା, ଦେଖୁଥିବେ କଚମ୍ବର କେମିତି ଦେଖାଯାଉଛି। ତାପରେ ଆମେ ଆସିଗଲୁ ସମସ୍ତେ ମିଶି ଖାଇବାକୁ। ସମସ୍ତେ ସାଙ୍ଗ ହେଇ ଖାଇଲେ ମଜାଟା ହିଁ କିଛି ଅଲଗା ଲାଗେ। ଦେଖନ୍ତୁ, ମୋ ପ୍ଲେଟ୍ ବି ଏଠି ବଢ଼ା ହେଇଯାଇଛି ଆଉ ସେଠି ରୁଦ୍ର ବସି ଖାଉଛି। ତାପରେ ମୁଁ ସକାଳୁ ସକାଳୁ ବାହାରି ଗଲି ପୁଣି ମାମୁଁ ଘରକୁ, କାହିଁକିନା ଯେହେତୁ ମୁଁ କେବଳ ଆସିଥିଲି ଦିନକ ପାଇଁ। ତାପରେ ମୋତେ ସେଇଦିନ କଲେଜ ବି ଯିବାକୁ ପଡ଼ିଲା, କାହିଁକିନା ମୋର ଲାଇବ୍ରେରୀରୁ କିଛି ବହି ନେବାର ଥିଲା। ଆଉ ମୋ ସାଙ୍ଗମାନଙ୍କୁ ଦେଖନ୍ତୁ କେମିତି ହେଉଛନ୍ତି, ସମସ୍ତେ ଫୋନ୍ରେ ପୁରା ବିଜି ରହୁଛନ୍ତି। ଆଉ ଏଠି ଆପଣମାନଙ୍କ ପ୍ରୀତି। ତାପରେ ଲାଇବ୍ରେରୀରୁ ବହି ନେଇ ଆମେ ଘରକୁ ଆସିଲୁ। ବାଏ।